ନମସ୍କାର। ଆଜି ଆମେ ଚ ଓ ଟ ଅକ୍ଷର ଚିହ୍ନିବା। ଚକୁ ଚ ଅକ୍ଷର ସହିତ ଓ ଟକୁ ଟ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଏଠାରେ ଚକୁ ଚ ସହିତ ଗାର ଟାଣି ଯୋଡ଼ା ଯାଇଛି। ସେଇଭଳି ଆମକୁ ଚକୁ ଚ ସହିତ ଓ ଟକୁ ଟ ସହିତ ଗାର ଟାଣି ଯୋଡ଼ିବା। ଚ ଓ ଟ ଅକ୍ଷର ସହିତ ଚ ଓ ଟ ଅକ୍ଷର ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଏଠାରେ ଟ ଅକ୍ଷର ରହିଛି। ଟ ଅକ୍ଷରକୁ ଟ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ସେହିପରି ଏଠାରେ ଚ ଅକ୍ଷର ରହିଛି। ଚ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ତଳ ଲିଖିତ କବିତାରେ ଥିବା ଚରେ ଗୋଲ ଓ ଟରେ ବାକ୍ସ କରିବା। ଏଠାରେ କବିତାଟି ଲେଖାଯାଇଛି। ଚୈତ ମାସରେ ଆଈ ଚରଣରେ ଚପଲ ଲଗାଇ ଦୂର ବଜାରକୁ ଯାଇ 14ଟି କିଣିଲା ଗାଈ। ବଟଗଛ ମୂଳେ ଘଟଟେ ଅଛି, ଜଟଧାରୀ ବାବା ସେଇଠି ବସିଛି। ଏବେ ଆମେ ଚ ଅକ୍ଷରରେ ଗୋଲ ଦେବା। ଟରେ ବାକ୍ସ କରିବା। ଛବି ଦେଖି ଶୂନ୍ୟ ସ୍ଥାନରେ ଚ ବା ଟ ଲେଖିବା। ଏହା ଚକର ଚିତ୍ର, ତେଣୁ ଏଠାରେ ଚ ହେବ, ଚ ଲେଖିବା। ଏହା ଚଟୁର ଚିତ୍ର, ଏଠାରେ ଚ ଲେଖିବା। ଏହା ଗୋଟିଏ ଚଟର ଚିତ୍ର, ତେଣୁ ଏଠାରେ ଚ ଲେଖାଯାଇଛି, ଟ ଲେଖିବା। ଏହା ଏକ କବାଟର ଚିତ୍ର, ତେଣୁ ଏଠାରେ ଟ ଲେଖିବା।